ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଟିକେ ଇଭିନିଂରେ ବାହାରି ପଡ଼ିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ତ ଡୁଡୁଲକୁ ଛାଡ଼ି ଦେଇ ଆମେ ପଳେଇଥିଲୁ 2 ଜଣ ଟିକେ ବୁଲାବୁଲି କରିବା ପାଇଁ। ବହୁତ ଦିନ ପରେ ଆମେ ଟିକେ 2 ଜଣ ଯାଇଥିଲୁ ବୁଲିବା ପାଇଁ। ତ ମୋର କିଛି କିଣିବାର ଥିଲା, ତ ସେଥିଲାଗି ଆମେ ଟିକେ ପଳେଇଥିଲୁ। ତ ଡୁଡୁଲକୁ ତ ଡୁଡୁଲ ମାଉସୀ ପାଖରେ ଆମେ ଛାଡ଼ି ଦେଇଥିଲୁ। ତ ମୁଁ ଆସିଲା ବେଳକୁ ଡୁଡୁଲ ମାଉସୀ ତାକୁ ଖୁଆଇ ପୁଆଇ ପୁରା ରେଡ଼ି କରିକି ପୁରା ଆରାମସେ ରଖିଛି। ଆଉ ଡୁଡୁଲ ଦେଖୁନାହାନ୍ତି, ଦୁଷ୍ଟାମି କହିଲେ ନ ସରେ। ତ ଖାଇଲା ବେଳେ ତାକୁ ଏତେ ହଇରାଣ କରିଛି, ଆଉ କୁହନ୍ତୁନି। ତ ତାପରେ ଦେଖନ୍ତୁ, ଅମୁଲକୁ ପୁରା ଢାଳିକି ତା ପିଲାର ଅବସ୍ଥା କ'ଣ ହେଲାଣି। ପୁରା ଏମିତି ତ ସେ ପୁରା ଦୁଷ୍ଟ ହେଉଛି, ଆଉ କ'ଣ କହିବି। ତ ମୁଁ ଆସିଲା ଭିତରେ ସେ ପୁରା ଡ୍ୟାନ୍ସ ଫ୍ୟାନ୍ସ କରି, ସେ ତ ସେଠି ଥିଲେ ମୋତେ ବିଲକୁଲ ପଚାରେନି କି ମୋତେ ବିଲକୁଲ ଖୋଜେ ହିଁ ନାହିଁ। ଦେଖୁନାହାନ୍ତି, କେତେ ବଢ଼ିଆ ସେ ଆରାମସେ ପୁରା ଡ୍ୟାନ୍ସ କରୁଛି। ତାକୁ ତ ଭାରି ମଜା ଲାଗୁଛି, ଆଉ କ'ଣ। ଆଉ ଆମ ଯେଉଁ ଯେଉଁ ଦୁଇଟା ଅଛନ୍ତି, ଖୁସି ଆଉ ଗୁଲୁ, କୁହନି, ପୁରା ତ ରେଡ଼ି, ଆଉ କ'ଣ। ତାଙ୍କ ସହିତ ମିଶିଲା ପରେ ମୋ ପୁଅ ଯାହା ହେଉଛି, ସେଇଟା କେବଳ ଭଗବାନ ହିଁ ଜାଣିଥିବ। ଦେଖୁନାହାନ୍ତି, ପଡ଼ିଯାଉଛି, ନାଚୁଛି, ଖେଳୁଛି, ଏମିତି ତାର ଚଲେଇଛି, ଆଉ କ'ଣ। ତ ଆଜିର ଦିନଟି ଥିଲା କିଛି ଏମିତି। ରହିଲି, ଜୟ